ଓକିଲଙ୍କ ସାମ୍ବାଦିକ ସମ୍ମିଳନୀ ପରେ ପ୍ରତିକ୍ରିୟା ରଖିଲେ ବାସୁଦେବପୁର ତହସିଲଦାର। ଆଇନଜୀବୀ ମହମ୍ମଦ ମଞ୍ଜୁର ଅଲିଙ୍କୁ ବାସୁଦେବପୁର ତହସିଲଦାରଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ଗତ 16 ତାରିଖରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ସମ୍ମିଳନୀରେ ତହସିଲଦାର ଆଇନଜୀବୀ ମହମ୍ମଦ ଅଲିଙ୍କୁ କ୍ଷମା ମାଗିବା ସହ ଅନ୍ୟତ୍ର ବଦଳି ଦାବି କରିଥିଲେ। ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ଆଜି ସେହି ବିଷୟରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ତହସିଲଦାର ନିଜ ପ୍ରତିକ୍ରିୟାରେ ଓକିଲ ମହମ୍ମଦ ମଞ୍ଜୁର ଅଲିଙ୍କୁ ଦୁର୍ବ୍ୟବହାର କରିନାହାନ୍ତି ବୋଲି କହିଛନ୍ତି। ନମସ୍କାର, ମୁଁ ସୌମ୍ୟଶ୍ରୀ ପାଣିଗ୍ରାହୀ, ତହସିଲଦାର ବାସୁଦେବପୁର। ଗତ କିଛିଦିନ ହେଲା ମୁଁ ଖବର ପାଉଛି ଗଣମାଧ୍ୟମର ପ୍ରତିନିଧିମାନଙ୍କ ପାଖରୁ ଏବଂ ସାମାଜିକ ଗଣମାଧ୍ୟମରୁ ଯେ କିଛି ଓକିଲ ବନ୍ଧୁ ଗୋଟେ ପ୍ରେସ୍ କନଫରେନ୍ସ କରିଛନ୍ତି ସ୍ନେହ ରେସିଡେନ୍ସିରେ, ଏବଂ ସେମାନେ ଅଭିଯୋଗ କରିଛନ୍ତି, ବିଶୋଦ୍ଗାର କରିଛନ୍ତି ଯେ ତହସିଲଦାର ସେମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି। ତ ସେ ବିଷୟରେ ମୁଁ କିଛି କହିବାକୁ ଚାହେଁ। ପ୍ରଥମ କଥା ହେଉଛି, ଶେଖ୍ ମଞ୍ଜୁର ଅଲି ନାମକ ଜଣେ ଓକିଲ ମୋତେ ଫୋନ୍ କରିଥିଲେ ପହରଦିନ, ଯେତେବେଳେ ମୁଁ କରୋନା ସାମ୍ପଲ୍ ଦେବା ପାଇଁ ହସ୍ପିଟାଲ ଯାଉଥିଲି। ସେ ମୋତେ କହିଲେ ଯେ ଆମେ ଆପଣଙ୍କ ଅଫିସରେ ତାଲା ବନ୍ଦ କରିଦେବୁ। ମୁଁ କହିଲି କାହିଁକି ଆପଣ ବନ୍ଦ କରିବେ? ସେ କହିଲେ ଯେ ଯେତେବେଳେ ସାଧାରଣ ଲୋକଙ୍କୁ ନ୍ୟାୟ ମିଳୁନି ସେତେବେଳେ ଆପଣଙ୍କ ଅଫିସ୍ ରହିକି କ'ଣ ହେବ, ଆମେ ତାଲା ବନ୍ଦ କରିଦେବୁ। ମୁଁ କହିଲି ମୁଁ ସାମ୍ପଲ୍ ଦେଇକି ଆସେ, କଥା ହେବା। ତାପରେ ମୁଁ ସାମ୍ପଲ୍ ଦେଇସାରିକି ଯେତେବେଳେ ଫେରିଲି ଅଫିସ୍କୁ, ଅଫିସ୍ ସାମ୍ନାରେ ଗେଟ୍ ପାଖରେ ତାଲା ବନ୍ଦ ଥିଲା, ସେ ପାଟିତୁଣ୍ଡ କରୁଥିଲେ। ତାଙ୍କୁ ଡକେଇଲି ଭିତରକୁ ଏବଂ ତାଙ୍କୁ ପଚାରିଲି ତାଙ୍କର ଯାହା କାମ ଥିଲା। ସେ କହିଲେ ରେକର୍ଡ଼ କରେକ୍ସନ୍ ପାଇଁ ଯେଉଁ ନମ୍ବର ଦିଆହେଇଛି ବାହାରେ, ସେ ନମ୍ବରରେ କେହି ଫୋନ୍ ଉଠାଉନାହାନ୍ତି। ମୁଁ ସମ୍ପୃକ୍ତ କର୍ମଚାରୀଙ୍କୁ ଡାକିଲି, ମାଧବବାବୁ ଆସିଲେ ଏବଂ ତାଙ୍କର କାମ ଯେମିତି ହେବା କଥା ହେବ ସେ ଫୋନ୍ ଉଠାଇଛନ୍ତି ବୋଲି କହିଲେ। ତାପରେ ସେ କଥା କଟାକଟି ଟିକେ ହେଲା। ମୁଁ କହିବା କଥା ଯେ ସାଧାରଣ ଲୋକଟି ଅଫିସ୍କୁ ଆସିବ, ନିର୍ଭୟରେ ନିର୍ଦ୍ୱନ୍ଦରେ ନିଜର କାମ କରିବ, ଯିବ। ଏଇଟା ହେଉଛି ପବ୍ଲିକ୍ ଅଫିସ୍, ଏଠି ଦଲାଲ ମଧ୍ୟସ୍ଥି କିମ୍ବା ଟାଉଟର୍ମାନଙ୍କର ସ୍ଥାନ ନାହିଁ। ସେ ସେଇଟାକୁ ନିଜ ଆଡ଼କୁ ଟାଣି ନେଇଛନ୍ତି ଏବଂ ତାପରେ ମୋତେ କହିଲେ ଯେ ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଓକିଲମାନେ ଟାଉଟର, ଓକିଲମାନେ ଦଲାଲ? ମୁଁ କହିଲି ଯେ ମୁଁ ସେ କଥା କେବେ ବି କହିନାହିଁ, କିନ୍ତୁ ଏଇଠି ନଜିର ଅଛି ଆମ ଅଫିସ୍ ସାମ୍ନାରେ ଲୋକମାନେ ଆସୁଛନ୍ତି, ତାଙ୍କ ପାଖରୁ ଆପ୍ଲିକେସନ୍ ଗୋଟେ ଲେଖିଦେବା ପାଇଁ 50 ଟଙ୍କାରୁ 100 ଟଙ୍କା ଦାବି କରାଯାଉଛି। ସାଧାରଣ ଲୋକଟିଏ ଯେତେବେଳେ ଘରୁ ଆସୁଛି, ପଇସାପତ୍ର ହାତରେ ନଥିବ, ସେ କ'ଣ ପାଇଁ 50 ଟଙ୍କା 100 ଟଙ୍କା ଦେବ ଗୋଟେ ଆପ୍ଲିକେସନ୍ ପାଇଁ? ମୋର କହିବାର ଅର୍ଥ ହେଉଛି କେବଳ ଏତିକି, ସାଧାରଣ ଲୋକଙ୍କ ପାଇଁ ଏଇଟା ଗୋଟେ ପବ୍ଲିକ୍ ଅଫିସ୍, ତହସିଲ କାର୍ଯ୍ୟାଳୟ ସବୁବେଳେ ଖୋଲା ଏବଂ କୌଣସି ଓକିଲ ଭାଇମାନଙ୍କୁ ମୁଁ ଦୁର୍ବ୍ୟବହାର କରିନାହିଁ, ଟାଉଟର ଦଲାଲ ଏପରି ଶବ୍ଦ ମୁଁ ବ୍ୟବହାର କରିନାହିଁ। କିନ୍ତୁ ଯେଉଁମାନେ ମଧ୍ୟସ୍ଥତା କରୁଛନ୍ତି, ମିଡ଼ିଲମ୍ୟାନ୍ ସାଜିଛନ୍ତି, ଏଜେଣ୍ଟ ହୋଇଛନ୍ତି, ଦଲାଲି କରୁଛନ୍ତି, ସେମାନଙ୍କ ପାଇଁ ତହସିଲ କାର୍ଯ୍ୟାଳୟ ବାସୁଦେବପୁର ସବୁଦିନ ପାଇଁ ବନ୍ଦ ରହିବା ଉଚିତ ବୋଲି ମୁଁ ମନେ କରୁଛି। ଏତିକି କେବଳ କହିବାର ଅଛି। ଯଦି ମୋ କଥାରେ ଓକିଲ ବନ୍ଧୁମାନଙ୍କୁ ସାମାନ୍ୟତମ ଆଘାତ ହୋଇଥାଏ, ମୋତେ ଗୌତମ ବାବୁ ଫୋନ୍ କରିଥିଲେ ଦେଖା କରିବା ପାଇଁ, ମୁଁ ତାଙ୍କୁ ମଧ୍ୟ କହିଥିଲି ଯେହେତୁ ମୁଁ ନିଜେ କରୋନାରେ ପୀଡ଼ିତ ଅଛି, ବର୍ତ୍ତମାନ ହୋମ୍ ଆଇସୋଲେସନ୍ରେ ଅଛି, 2 ତାରିଖ ପରେ ଆମେ ଦେଖା କରିପାରିବା, ଯେକୌଣସି ପ୍ରକାର ଆଲୋଚନା ପାଇଁ ମୁଁ ପ୍ରସ୍ତୁତ ଅଛି। ଧନ୍ୟବାଦ। ଆପଣମାନଙ୍କୁ କୌଣସି ପ୍ରକାରର ଦୁଃଖ କିମ୍ବା କୌଣସି ପ୍ରକାର ବେଦନା ଦେବାର କୌଣସି ଉଦ୍ଦେଶ୍ୟ ମୋର ନଥିଲା। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ। ନମସ୍କାର। ଓଡ଼ିଶା ସମାଚାର।